ଗରିବଙ୍କ ଉପରେ ଜୁଲମ, ଘରୋଇ ଜମି ଉପରେ ସରକାରୀ ପୋଖରୀ, ରାତାରାତି ପୋଖରୀ ଖୋଳିଦେଲେ ସରପଞ୍ଚ, ଅଭିଯୋଗ ପରେ ଓଲଟା ମିଳୁଛି ଧମକ। ନିଆଳି ବ୍ଲକ ନୂଆ ଫିତାପଡ଼ ଗାଁର ଘଟଣାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦେଖନ୍ତୁ ଏ ଦୃଶ୍ୟ, କେମିତି ନିଆଳିରେ ମାତିଛନ୍ତି ଜମି ମାଫିଆ। ଏମ୍ଏନ୍ଆର୍ଇଜିଏ ଯୋଜନାରେ ଘରୋଇ ଜମିରେ ଖୋଳାଯାଇଛି ପୋଖରୀ। ଯେତେବେଳେ ପୋଖରୀ ଖୋଳିବାକୁ ଯୋଜନା ହୋଇଥିଲା, ବିରୋଧ କରିଥିଲେ ଜମି ମାଲିକ। ସେ ସମୟରେ ସରପଞ୍ଚ କାମ ବନ୍ଦ ରଖିଥିଲେ, କହିଲେ ମାପଚୁପ କରିବା। କିନ୍ତୁ ପୁଣି ରାତାରାତି ପ୍ରାୟ 69 ଡିସିମିଲି ଘରୋଇ ଜମିରେ ପୋଖରୀ ଖୋଳିଦେଲେ ସରପଞ୍ଚ। ରାତାରାତି ତିଆରି ହୋଇଗଲା ଫଳକ। ମାନେ ଏନ୍ଆର୍ଜିସିରେ ପ୍ରାୟ ମାସେ ଦେଢ଼ ମାସ ତଳେ ଖୋଳିଛନ୍ତି ଖରା ସମୟରେ। ତାପରେ ଆମେ ବିରୋଧ କରିବାରୁ ସେମାନେ ଆମକୁ କହିଲେ ଆମେ ମେସିନ୍ ବନ୍ଦ କଲେ ଆମେ ମେସିନ୍ର ଯେତିକି ଘଣ୍ଟା ଡିଟେନ୍ ରହିବ ସେତିକି ଘଣ୍ଟାର ପଇସା ଆମକୁ ଦେବ, ଯଦି ମାପଚୁପରେ ଯଦି ସରକାରୀ ଜମି ହୁଏ। ଆମେ ଅମିନାଣୀ ମାପଚୁପ କଲାବେଳକୁ ସମ୍ପୂର୍ଣ୍ଣ ସେ ଜମିଟା ହେଲା ଆମର। ତାଙ୍କୁ କହିବା ସତ୍ତ୍ୱେ ସେମାନେ କହିଲେ ଆମେ ଅମିନ ନେଇ ମାପଚୁପ କରି ଦେଖୁ। ତାଙ୍କ ଅମିନ ଆସିଲା, ମାପ ହେଲା, ଆମର ଗୋଟେ ଅମିନ ଆସିଲା, ଉଭୟ ଅମିନ ଦୁଇ ପକ୍ଷ ଅମିନ ରଖିକି ମାପ କଲୁ। ମାପଚୁପ କଲାବେଳେ ତାଙ୍କ ଅମିନ ସମ୍ପୂର୍ଣ୍ଣ କହିଲେ ଯେ ସେ ଜମିଟା ପ୍ରାଇଭେଟ ଲ୍ୟାଣ୍ଡରେ ତାଙ୍କ ପ୍ରପର୍ଟିରେ ସେଠି ଜମି ମାଲିକଙ୍କର ଖୋଳା ହେଇଛି, ସରକାରୀ ଜମି ଏଥିରେ କିଛି ନାହିଁ। ତାପରେ ଆମେ ସରପଞ୍ଚକୁ ପଚାରୁ, ସରପଞ୍ଚ କହିଲେ ଆମକୁ 4 ମାସ ଟାଇମ୍ ଦିଅ, 4 ମାସ ପରେ ଆମେ ସମ୍ପୂର୍ଣ୍ଣ ପୋତିଦେବୁ। ଗାଁର ଲକ୍ଷ୍ମୀକାନ୍ତ ମହାରଣାଙ୍କ ଜମିରେ ଖୋଳା ହୋଇଛି ପଞ୍ଚାୟତ ପୋଖରୀ। ଏମ୍ଏନ୍ଆର୍ଇଜିଏସ୍ ଯୋଜନାରେ ଏହି କାମ ହୋଇଥିଲେ ବି ପ୍ରଶାସନ ଘଟଣା ସମ୍ପର୍କରେ ଅବଗତ ନାହିଁ। ବିଡିଓ ଏବଂ ତହସିଲଦାରଙ୍କ ନିକଟରେ ଲକ୍ଷ୍ମୀକାନ୍ତ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କିଛି ଫଳ ହୋଇନାହିଁ। ବଡ଼ କଥା ହେଲା, ଲକ୍ଷ୍ମୀକାନ୍ତଙ୍କ ନାଁରେ ଆସିଛି ଏମ୍ଏନ୍ଆର୍ଇଜିଏ ଟଙ୍କା। ସେ କିମ୍ବା କୌଣସି ଶ୍ରମିକ ଏହି ପୋଖରୀ ଖୋଳାରେ ନିୟୋଜିତ ହୋଇନଥିଲେ ମଧ୍ୟ ଆସିଛି ଟଙ୍କା। ନାଇଁ, ସେ ଅଭିଯୋଗ ବି ଆମ ପାଖକୁ ଆସିଥିଲା, ଆମେ ଜାଣିଛୁ ସେ ଜଣଙ୍କର ପ୍ରାଇଭେଟ ଲ୍ୟାଣ୍ଡ। ଏଠି ସରପଞ୍ଚ, GRS ଆଉ ଗ୍ରାମସାଥୀମାନେ ମିଳିତ ହୋଇକି ଜୋର ଦବର୍ଷ ତାଙ୍କ ଜମି ଉପରେ ଏମାନେ ପୋଖରୀ ଖୋଳିଥିଲେ ମେସିନ୍ ଲଗେଇକିରି। ଏମାନେ ବନ୍ଦ ବାନ୍ଦ କରିବାରୁ ସେମାନେ ଆଙ୍କ କଥା କିଛି ଶୁଣିଲେନି, ଆଙ୍କୁ ଧମକ ଚମକ ଦେଲେ। ତାପରେ ଇଏ ବି ଲିଖିତ ଅଭିଯୋଗ ବିଡିଓଙ୍କୁ ଦେଇଛନ୍ତି, ବିଡିଓ ବି କୌଣସି ଅଭିଯୋଗ ଗ୍ରହଣ କରୁନାହାନ୍ତି। ଯେଉଁଠି ବର୍ତ୍ତମାନ ଆମର ମୋଦି ସରକାର ବର୍ତ୍ତମାନ ଦେଇଛି ଏ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ କର୍ମନିଯୁକ୍ତି ପାଇଁକି ଆମର ମହାତ୍ମା ଗାନ୍ଧୀ ଗ୍ରାମୀଣ ଯୋଜନାରେ ଅର୍ଥ ଦେଇଛନ୍ତି, ତାଙ୍କୁ ଇଏ ବିଡିଓଙ୍କୁ ଯେତେ କହିଲେ ବି ସେ ଅର୍ଥକୁ ଏମାନେ ତୋଷରପାତ କରୁଛନ୍ତି। ଆଉ ଇଏ ନିଆଳି ବ୍ଲକ ଏଭଳି ଏକ ବ୍ଲକ ଯେଉଁ ବ୍ଲକରେ 5-5ଟା ସରପଞ୍ଚ ସସ୍ପେଣ୍ଡ ହୋଇଛନ୍ତି, ଡିଲର ସସ୍ପେଣ୍ଡ ହୋଇଛନ୍ତି, ସେଭଳି ମାନେ ଗୋଟେ ବ୍ଲକ ମାନେ ଆମ ଭାରତବର୍ଷରେ ମିଳିବନି। ଇଏ ହେଉଛି ପ୍ରଥମ ବ୍ଲକ ଯେଉଁଠିକି 5-5ଟା ବିଡିଏ ସସ୍ପେଣ୍ଡ ହୋଇଛନ୍ତି ସରପଞ୍ଚ, ଏତେ ଦୁର୍ନୀତିଗ୍ରସ୍ତ ଏମାନେ। ଏମାନଙ୍କୁ ବିଡିଓଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ ବିଡିଓ କିଛି ଶୁଣୁନାହାନ୍ତି। କହୁଛନ୍ତି ବର୍ତ୍ତମାନ କରୋନା ସମୟ ମୁଁ କିଛି ଶୁଣିବିନି, ଅଭିଯୋଗକୁ ସବୁ ବକ୍ସରେ ପକାଅ, ବକ୍ସ ଫିଲ୍ଅପ୍ ହୋଇଗଲା ପରେ ସେ ଅଭିଯୋଗକୁ ସବୁ କାଢ଼ିକିରି ଫିଙ୍ଗି ଦେଉଛନ୍ତି। ଆଉ ଇଏ ଏମିତି ଦୁର୍ନୀତିଗ୍ରସ୍ତ ବିଡିଓ, ଇଏ ବି ଆଙ୍କୁ ସୁଯୋଗ ମିଳିଲେ ଇଏ କ'ଣ ଏଠି କ'ଣ ଗୋଟେ ଜମି ଉପରେ କ'ଣ ଜୋର ଜବରଦସ୍ତ ଗାଡ଼ିଆ ଖୋଳିଲେ ଇଏ ବି ମହାକାଶରେ ବି ଖୋଳିଦେବେ ପୋଖରୀ। ଜିଲ୍ଲାପାଳଙ୍କ ଠାରୁ ନିଆଳି ପୋଲିସ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଛନ୍ତି ଲକ୍ଷ୍ମୀକାନ୍ତ। ଏବେ ପ୍ରଶ୍ନ ଉଠୁଛି, କାହିଁକି ପୋଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଉ ନାହିଁ? କାହାକୁ ଭୟ କରୁଛି ନିଆଳି ପୋଲିସ? କାହିଁକି ନିଆଳି ପ୍ରଶାସନ ବି ଘଟଣା ନେଇ ଚୁପ୍? କାହା ଚାପରେ ଚୁପ୍ ରହିଛି ପୋଲିସ ଓ ପ୍ରଶାସନ? ସ୍ଥାନୀୟ ନେତାଙ୍କ ନିର୍ଦ୍ଦେଶରେ କାମ କରୁଛି କି ପୁରା ପ୍ରଶାସନ? ନିଆଳିରୁ ଦେବବ୍ରତ ରାୟଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଦର୍ଗଷ୍ଟିନ୍।